କୁହାଯାଏ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହଁ, ବରଂ ଏହାକୁ ଦୁନିଆର ପ୍ରତିଟି ମଣିଷ ପଢ଼ିବା ଓ ବୁଝିବା ଦରକାର। ଏହାଦ୍ୱାରା ସେ ନିଜ ଜୀବନରେ ସୁଖ ଓ ସଫଳତାକୁ ପାଇପାରିବ। ଭଗବତ ଗୀତା ହେଉଛି 18 ଅଧ୍ୟାୟ ବିଶିଷ୍ଟ ଓ ଏହି 18 ଅଧ୍ୟାୟରେ 700 ଶ୍ଲୋକ ରହିଅଛି, ଯାହା ସମସ୍ତଙ୍କ ପାଇଁ ପଢ଼ିବା ଟିକେ କଷ୍ଟକର ହୋଇଥାଏ। ଏଥିପାଇଁ ଆମେ ଭଗବତ ଗୀତାର 111 ବିଚାର ବିଷୟରେ ଆଲୋଚନା କରିବାକୁ ଯାଉଅଛୁ, ଯାହାକୁ ଜାଣିକରି ତୁମେ ସମ୍ପୂର୍ଣ୍ଣ ଭଗବତ ଗୀତାର ଅର୍ଥ ବୁଝିବାରେ ସମର୍ଥ ହୋଇପାରିବ। ସବୁ ମଣିଷକୁ କର୍ମରେ ବିଶ୍ୱାସ ରଖିବା ଉଚିତ, କାରଣ ଏହି ସଂସାର ହିଁ କର୍ମଲୋକ। କର୍ମ ଆପଣଙ୍କ ହାତରେ ଅଛି, କିନ୍ତୁ ପରିଣାମ ନୁହଁ। ଏଥିପାଇଁ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ପରିଶ୍ରମ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସବୁ ସମୟରେ ନିଜର କାମନା ଓ ଇଚ୍ଛା ଗୁଡ଼ିକରେ ବୁଡ଼ିକି ରହିବା ହିଁ ମନୁଷ୍ୟର ସବୁ ଦୁଃଖର କାରଣ। ଯଦି ସେ ଏଥିରୁ ମୁକ୍ତ ହୋଇକି ନିଜର କର୍ତ୍ତବ୍ୟ ପାଳନ କରେ, ତେବେ ତାହାର ଜୀବନ ସୁଖମୟ ହେବ। ବିଶ୍ୱାସ ରଖନ୍ତୁ କି ଯାହା ତୁମ ସହିତ ହୋଇଛି ଭଲ ହୋଇଛି, ଯାହା ହେଉଅଛି ତାହା ମଧ୍ୟ ଭଲ, ଏବଂ ଯାହା ହେବ ତାହା ଭଲ ମଧ୍ୟ ହେବ। ଜୀବନର ଖୁସି ନା ବିତି ଯାଇଥିବା କାଲିରେ ଥିଲା ନା ଭବିଷ୍ୟତରେ ରହିବ, ବରଂ ଜୀବନର ପ୍ରକୃତ ଖୁସି ବର୍ତ୍ତମାନରେ ବଞ୍ଚିବାରେ ଥାଏ। ଯଦି କୌଣସି ମନୁଷ୍ୟ ଯାହା ଚାହେଁ ତାହା ବିଶ୍ୱାସର ସହ କରେ, ତେବେ ସେ ଯାହା ଚାହୁଁଛି ତାହା ହୋଇପାରିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୋ ପାଇଁ ସବୁ ପ୍ରାଣୀ ଏକ ସମାନ। ନା କି କିଏ ମୋତେ ବହୁତ ଭଲ ଲାଗେ, ନାହିଁ କିଏ କମ୍, କିନ୍ତୁ ଯିଏ ମୋର ଭକ୍ତି ନିର୍ମଳ ମନରେ କରିଥାଏ, ମୁଁ ସଦାସର୍ବଦା ଦରକାର ସମୟରେ ତା ସହିତ ଉପସ୍ଥିତ ରହିଥାଏ। କୌଣସି ମନୁଷ୍ୟ ନିଜର ଜନ୍ମରେ ନୁହଁ, ବରଂ ନିଜ କର୍ମରେ ମହାନ ହୋଇଥାଏ। ବାରମ୍ବାର ଚେଷ୍ଟା କଲେ ଅଶାନ୍ତ ମନକୁ ମଧ୍ୟ ବଶରେ ରଖାଯାଇପାରେ। ନର୍କର 3ଟି ରାସ୍ତା: ବାସନା, କ୍ରୋଧ ଏବଂ ଲୋଭ। ଏଥିପାଇଁ ଦୁଃଖ କର ନାହିଁ, ଏହି ସତ୍ୟକୁ ଆପଣେଇ ଆଗକୁ ବଢ଼ିଚାଲ। ଜନ୍ମ ହୋଇଥିବା ପ୍ରାଣୀର ମରଣ ଯେତିକି ସତ୍ୟ, ସେତିକି ମୃତ୍ୟୁପ୍ରାପ୍ତ କରିଥିବା ପ୍ରାଣୀର ଜନ୍ମଗ୍ରହଣ କରିବା। ଯେତେବେଳେ ମଣିଷର ଜରୁରତ ସରିଯାଏ, ସେତେବେଳେ ତା'ର କଥା କହିବାର ତରିକା ମଧ୍ୟ ବଦଳି ଯାଇଥାଏ। ଚୁପ୍ ରହିବାଠାରୁ ବଡ଼ କିଛି ଜବାବ ନାହିଁ ଓ କ୍ଷମାଠାରୁ ବଡ଼ କିଛି ଦଣ୍ଡ ନାହିଁ। କେହି ମଧ୍ୟ ନିଜ କର୍ମରେ ଦୌଡ଼ି ଯାଇ ପାରିବ ନାହିଁ। କର୍ମର ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଭଲ କର୍ମ କର, ଭଲ ଫଳ ପାଇବ। ଯେଉଁ ମଣିଷର ଧୈର୍ଯ୍ୟ ଶକ୍ତି ଅଧିକ, ତା ଶକ୍ତିର କେହି ମୁକାବିଲା କରିପାରିବ ନାହିଁ। ନା ଏ ଶରୀର ତୁମର, ନା ହିଁ ତୁମେ ଏହାର ମାଲିକ। ଏ ଶରୀର ପଞ୍ଚତତ୍ତ୍ୱରେ ତିଆରି। ଗୋଟେ ଦିନ ଏହି ଶରୀର ପଞ୍ଚତତ୍ତ୍ୱରେ ହିଁ ମିଶିଯିବ। ତୁମର ତ କେବଳ କର୍ମ, ସେଥିପାଇଁ ଭଲ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ମାନବ କଲ୍ୟାଣ ହିଁ ଭଗବତ ଗୀତାର ପ୍ରମୁଖ ଉଦ୍ଦେଶ୍ୟ। ଏଥିପାଇଁ ମନୁଷ୍ୟକୁ ନିଜର କର୍ମ ପାଳନ ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ଉଚିତ। ଯେଉଁପରି ଚନ୍ଦ୍ରର କିରଣ ଅନ୍ଧାର ରାତିରେ ଚମକିଥାଏ, ଠିକ୍ ସେହିପରି ସତ ମଧ୍ୟ ଚମକିଥାଏ। ସେଥିପାଇଁ ସର୍ବଦା ସତ ପଥରେ ଚାଲନ୍ତୁ। ଯେପରି ସମୁଦ୍ରକୁ ଯିବା ପାଇଁ ନୌକା ହିଁ ଏକମାତ୍ର ମାଧ୍ୟମ, ସେହିପରି ସ୍ୱର୍ଗକୁ ଯିବା ପାଇଁ ସତ୍ୟପଥ। ଯେବେ ସମୟ ବଦଳିଥାଏ, ସେବେ ସବୁକିଛି ବଦଳି ଯାଇଥାଏ। ଅର୍ଥାତ୍ ଭଲ ସମୟରେ ଗର୍ବ କର ନାହିଁ ଓ ଖରାପ ସମୟରେ ଧୈର୍ଯ୍ୟ ନିଶ୍ଚିନ୍ତ ରଖନ୍ତୁ। ଯଦି ଜଣେ ବୁଝାସୁଝା ମଣିଷ ସମ୍ପର୍କକୁ ପାଳନ କରିବା ବନ୍ଦ କରିଦିଏ, ତ ବୁଝିଯିବା ଉଚିତ କେଉଁଠି ନା କେଉଁଠି ତା ଆତ୍ମସମ୍ମାନରେ ଆଞ୍ଚ ଆସିଛି। ଯେତିକି ହୋଇପାରିବ ନୀରବ ରହିବା ହିଁ ଠିକ୍, କାରଣ ସବୁଠାରୁ ଅଧିକ ଅପରାଧ ମଣିଷ ଦ୍ୱାରା ତା'ର ମୁଖ ହିଁ କରେଇଥାଏ। ମନୁଷ୍ୟର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ, ଯେତେବେଳେ ତାକୁ ଅନ୍ୟର ଦୁଃଖରେ ହସ ଲାଗିଥାଏ। ନିନ୍ଦାକୁ ଡରିକି ନିଜର ଲକ୍ଷ୍ୟକୁ କେବେ ହେଲେ ଛାଡ଼ ନାହିଁ, କାରଣ ଲକ୍ଷ୍ୟ ପୂରଣ ପରେ ନିନ୍ଦା କରିଥିବା ଲୋକଙ୍କ ରାୟ ବଦଳି ଯାଇଥାଏ। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ଆଣିବା ପାଇଁ ଖରାପ ସମୟ ସହ ଲଢ଼େଇ କରିବା ପାଇଁ ହିଁ ପଡ଼ିଥାଏ। ସମୟ ଏହା ଶିକ୍ଷା ଦେଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ ଓ ନା ହିଁ କାହା ପାଇଁ ରହିଥାଏ। ଯଦି ତୁମେ ତୁମର ଭୁଲରୁ କିଛି ଶିଖିବ, ତ ଏହି ଭୁଲ ସିଡ଼ି ହୋଇଥାଏ। ଯଦି ଶିଖିବେନି, ଏହି ଭୁଲ ସାଗର ହୋଇଥାଏ। ନିର୍ଣ୍ଣୟ ତୁମରି ହାତରେ, ଚଢ଼ିବେ ନା ବୁଡ଼ିବେ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ରଖନ୍ତୁ ନାହିଁ, କାରଣ ସେବାର ଉପଯୁକ୍ତ ଫଳ ମୁଁ ହିଁ ଦେବି। ଯେତେବେଳେ
आशा अविश्वास भांगी जाए किछि रास्ता देखा जाए नहीं सेतेबेले थरे हेउना काहींकी भगवद गीता पढ़ंतु। यह आपण को नूतन रास्ता देखाइब। जहाँ घटी जाइछि तार दुख कौन पाई, जहाँ अच्छी तार गर्व कौन पाई एवं जहाँ आसवाक जाउछि तार लोभ कौन पाई करिवा। मनुष्य निज मनरे जहाँ दान करिपारिबो ताहा हातरे करिपारिबो नाही। नीरव रहिकी जहाँ कहिपारिबो ताहा शब्दरे कहिपारिबो नाही। मनुष्य जीवन रे आसीथिबा खराब समय सेही आईना परी होइथाए जहाँ आम क्षमतार ठीक उपाय आमको देखाई दिए। तो सांग माने यह थिला भगवद गीतार 111 विचारर किछि वर्णना। भल लागिथिले कमेंट बॉक्स रे जणांतु। मो एहार द्वितीय भाग आपण आगरे उपस्थापन करने को चेष्टा करी। आशा करुँची भिडटी आपण मानक भल लगी। भल लगे लाइक शेयर सब्सक्राइब करने को भूलिए नहीं।